ପିଲାମାନେ ମଧୁ ଆପ୍ର ଏଇ ଭୂଗୋଳ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ଆଚ୍ଛା ପିଲାମାନେ କହିଲ, ଆମେ ଘରେ ବ୍ୟବହାର କରୁଥିବା କିଆଣି ସାମାନ, ପରିବା ବା ଅନ୍ୟାନ୍ୟ ଦ୍ରବ୍ୟ ବାପା କେଉଁଠାରୁ ଆଣିଥାନ୍ତି? ହଁ ଠିକ୍ କହିଛ, ସେ ଏଗୁଡ଼ିକ ଦୋକାନରୁ କିଣି ଆଣିଥାନ୍ତି। ଆମେ ବ୍ୟବହାର କରୁଥିବା ସମସ୍ତ ଦ୍ରବ୍ୟ ଆମେ ଉତ୍ପାଦନ କରିନଥାଉ, ଆମର ଚାହିଦା ପୂରଣ କରିବା ପାଇଁ ଏଗୁଡ଼ିକୁ କିଣି ଆଣିବାକୁ ପଡ଼ିଥାଏ। ଏହିଭଳି କିଣାବିକା କାର୍ଯ୍ୟ କରୁଥିବା ବ୍ୟକ୍ତିକୁ ବ୍ୟବସାୟୀ ବା ବେପାରୀ କୁହାଯାଏ, ଏବଂ ଏହି କିଣାବିକା କାର୍ଯ୍ୟକୁ ବ୍ୟବସାୟ ବା ବାଣିଜ୍ୟ କୁହାଯାଏ। ତାହେଲେ ଆଜିର ଆଲୋଚ୍ୟ ବିଷୟବସ୍ତୁଟି ହେଉଛି ବାଣିଜ୍ୟ। ତେବେ ପିଲାମାନେ, ଆମେ ଦ୍ରବ୍ୟଗୁଡ଼ିକୁ ଯେଉଁ ଦୋକାନୀ ଠାରୁ କିଣି ଆଣୁ, ସେ ହୁଏତ ଦ୍ରବ୍ୟଗୁଡ଼ିକୁ ନିଜେ ଉତ୍ପାଦନ କରିନଥାଇପାରେ, ସେ ଅନ୍ୟ କାହାଠାରୁ ଦ୍ରବ୍ୟଗୁଡ଼ିକୁ କିଣି ଆଣି ଆମକୁ ବିକ୍ରୟ କରିଥାଏ। ତେଣୁ ବ୍ୟବସାୟୀ ଜଣକ ମଧ୍ୟସ୍ଥି ଭଳି କାର୍ଯ୍ୟ କରୁଥିବା ହେତୁ ବାଣିଜ୍ୟ ଏକ ମଧ୍ୟସ୍ଥି କାର୍ଯ୍ୟ। ତେବେ ପିଲାମାନେ, ଛୋଟ ସହର, ଗ୍ରାମ ଏବଂ ବଡ଼ ସହରମାନଙ୍କରେ ସ୍ଥାନୀୟ ବେପାର ହୋଇଥାଏ, ରାଜ୍ୟ ସ୍ତରରେ ରାଜ୍ୟ ରାଜ୍ୟ ମଧ୍ୟରେ ମଧ୍ୟ ବାଣିଜ୍ୟ କାରବାର ହୋଇଥାଏ, କୌଣସି ଦେଶର ବିଭିନ୍ନ ଅଞ୍ଚଳ ମଧ୍ୟରେ ହେଉଥିବା ବାଣିଜ୍ୟ କାରବାରକୁ ଅନ୍ତଃ ବାଣିଜ୍ୟ କୁହାଯାଏ, ଦେଶ ଦେଶ ମଧ୍ୟରେ ହେଉଥିବା ବାଣିଜ୍ୟ କାରବାରକୁ ବହିର୍ବାଣିଜ୍ୟ ବା ଅନ୍ତର୍ଦେଶୀୟ ବାଣିଜ୍ୟ କୁହାଯାଏ। ଜାଣିଛ ପିଲାମାନେ, ଅନ୍ତଃ ବାଣିଜ୍ୟ ଦେଶରେ ପ୍ରଚଳିତ ମୁଦ୍ରା ମାଧ୍ୟମରେ ହେଲାବେଳେ ବହିର୍ବାଣିଜ୍ୟ ଗୋଟିଏ ଦେଶର ମୁଦ୍ରା ସହ ଅନ୍ୟ ଦେଶରେ ପ୍ରଚଳିତ ମୁଦ୍ରାର ବିନିମୟ ମୂଲ୍ୟରେ ଚୁକ୍ତି ହୋଇଥାଏ। ବହିର୍ବାଣିଜ୍ୟ ଜଳ, ସ୍ଥଳ, ଆକାଶ ପଥ ଦେଇ ହୋଇଥାଏ। ଆନ୍ତର୍ଜାତୀୟ ବାଣିଜ୍ୟ ଦ୍ୱାରା ଦେଶର ଆର୍ଥନୈତିକ ବିକାଶ ଘଟେ। ପିଲାମାନେ, ଆନ୍ତର୍ଜାତୀୟ ବାଣିଜ୍ୟର ଦୁଇଟି ମୁଖ୍ୟ ଉପାଦାନ ହେଉଛି ରପ୍ତାନୀ ଓ ଆମଦାନୀ। ତେବେ ଆସ ବୁଝିନେବା, ରପ୍ତାନୀ ଓ ଆମଦାନୀ କ'ଣ? ରପ୍ତାନୀ, ଗୋଟିଏ ଦେଶ ଅନ୍ୟ ଏକ ଦେଶକୁ ବିଭିନ୍ନ ଦ୍ରବ୍ୟ ବିକ୍ରୟ କରିବାର ପ୍ରକ୍ରିୟାକୁ ରପ୍ତାନୀ କୁହାଯାଏ। ଆମଦାନୀ, ଗୋଟିଏ ଦେଶ ଅନ୍ୟ ଦେଶରୁ ଦ୍ରବ୍ୟ କ୍ରୟ କରିବାର ପ୍ରକ୍ରିୟାକୁ ଆମଦାନୀ କୁହାଯାଏ। ପିଲାମାନେ, ରପ୍ତାନୀ ଓ ଆମଦାନୀ ମଧ୍ୟରେ ଥିବା ବ୍ୟବଧାନକୁ ବାଣିଜ୍ୟିକ ଉଦ୍ବୃତ୍ତି କୁହାଯାଏ। ଯଦି ରପ୍ତାନୀ କରାଯାଉଥିବା ଦ୍ରବ୍ୟର ମୋଟ ମୂଲ୍ୟ ଆମଦାନୀ ହେଉଥିବା ଦ୍ରବ୍ୟର ମୂଲ୍ୟଠାରୁ ଅଧିକ ହୁଏ, ତାହେଲେ ଏହା ରପ୍ତାନୀକାରୀ ଦେଶ ପ୍ରତି ଅନୁକୂଳ ହୋଇଥାଏ। କିନ୍ତୁ ରପ୍ତାନୀ ହେଉଥିବା ଦ୍ରବ୍ୟର ମୋଟ ମୂଲ୍ୟ ଆମଦାନୀ ହେଉଥିବା ଦ୍ରବ୍ୟର ମୂଲ୍ୟଠାରୁ କମ୍ ହେଲେ ଏହା ରପ୍ତାନୀକାରୀ ଦେଶ ପ୍ରତି ପ୍ରତିକୂଳ ହୋଇଥାଏ। ବାଣିଜ୍ୟିକ ଉଦ୍ବୃତ୍ତି ଆମ ଦେଶ ପାଇଁ ପ୍ରତିକୂଳ ହୋଇପଡ଼ିଛି, ଅର୍ଥାତ୍ ଆମ ଦେଶର ରପ୍ତାନୀ କରାଯାଉଥିବା ଦ୍ରବ୍ୟର ମୋଟ ମୂଲ୍ୟ ଆମଦାନୀ ହେଉଥିବା ଦ୍ରବ୍ୟର ମୂଲ୍ୟଠାରୁ ବହୁତ କମ୍। ଏହି ପ୍ରତିକୂଳ ଅବସ୍ଥା ବିଗତ ଶତାବ୍ଦୀର ଶେଷ ଦଶକ ଠାରୁ ଲାଗି ରହିଅଛି। ପିଲାମାନେ, ଏବେ ଆସ ଭାରତର ବାଣିଜ୍ୟିକ ସମ୍ବନ୍ଧ ବିଷୟରେ ଜାଣିବା। ସ୍ୱାଧୀନତା ପୂର୍ବରୁ ଭାରତ ଇଂଲଣ୍ଡ ଓ ରାଜ୍ୟଗୋଷ୍ଠୀ ଦେଶ ସମୂହ ସମେତ ଅଳ୍ପ କେତୋଟି ଦେଶ ସହିତ ବାଣିଜ୍ୟିକ କାରବାର କରୁଥିଲା। ମାତ୍ର ସ୍ୱାଧୀନତା ପରେ ଆଜି ଭାରତ ପୃଥିବୀର ପ୍ରାୟ ସମସ୍ତ ଦେଶ ଓ ବାଣିଜ୍ୟିକ ଗୋଷ୍ଠୀ ସହିତ ବାଣିଜ୍ୟିକ ସମ୍ବନ୍ଧ ସ୍ଥାପନ କରିଛି। ସେଗୁଡ଼ିକ ମଧ୍ୟରୁ ପେଟ୍ରୋଲିୟମ ଉତ୍ପାଦନକାରୀ ଦେଶ ସମୂହ, ୟୁରୋପୀୟ ଆର୍ଥନୈତିକ ଗୋଷ୍ଠୀ, ପୂର୍ବ ୟୁରୋପୀୟ ରାଷ୍ଟ୍ର, ଯୁକ୍ତରାଷ୍ଟ୍ର ଆମେରିକା, ଜାପାନ, ରୁଷିଆ ଆଦି ଅନ୍ୟତମ। ବର୍ତ୍ତମାନ ଆସ ପିଲାମାନେ ଭାରତର ମୁଖ୍ୟ ରପ୍ତାନୀ ଓ ଆମଦାନୀ ଦ୍ରବ୍ୟଗୁଡ଼ିକ ବିଷୟରେ ଜାଣିବା। ଭାରତର ମୁଖ୍ୟ ରପ୍ତାନୀ ଦ୍ରବ୍ୟଗୁଡ଼ିକ ହେଲା ଶିଳ୍ପଜାତ ଦ୍ରବ୍ୟ, କୃଷିଭିତ୍ତିକ ପଣ୍ୟ ଦ୍ରବ୍ୟ, କୁଟୀର ଶିଳ୍ପଜାତ ଦ୍ରବ୍ୟ, ଖଣିଜ ପିଣ୍ଡ, ଇଞ୍ଜିନିୟରିଂ ଦ୍ରବ୍ୟ, ଶସ୍ୟ ଓ ମସଲା, ଚମଡ଼ାଜାତ ଦ୍ରବ୍ୟ, ଝୋଟଜାତ ଦ୍ରବ୍ୟ, ଧୂଆଁପତ୍ର, କାଜୁବାଦାମ ଇତ୍ୟାଦି। ଭାରତର ମୁଖ୍ୟ ଆମଦାନୀ ଦ୍ରବ୍ୟଗୁଡ଼ିକ ହେଲା ପେଟ୍ରୋଲିୟମ, ପେଟ୍ରୋଲିୟମ ଜାତ ଦ୍ରବ୍ୟ, ମୁକ୍ତା ଏବଂ ମୂଲ୍ୟବାନ ଖଣିଜ ପଦାର୍ଥ, ସୁନା, ରୂପା, ରସାୟନ ପଦାର୍ଥ ଇତ୍ୟାଦି। ତେବେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ବାଣିଜ୍ୟର ସଂଜ୍ଞା, ଅନ୍ତଃ ବାଣିଜ୍ୟ ଓ ବହିର୍ବାଣିଜ୍ୟ, ରପ୍ତାନୀ ଓ ଆମଦାନୀ, ବାଣିଜ୍ୟିକ ଉଦ୍ବୃତ୍ତି, ଭାରତର ବାଣିଜ୍ୟିକ ସମ୍ବନ୍ଧ, ଭାରତର ମୁଖ୍ୟ ରପ୍ତାନୀ ଓ ଆମଦାନୀ ଦ୍ରବ୍ୟ, ଏଗୁଡ଼ିକ ବିଷୟରେ ଜାଣିଲେ। ତାହେଲେ ଆଜି ପାଇଁ ଏତିକି। ହ୍ୟାପି ଲର୍ଣ୍ଣିଂ।